ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଆପଣମାନଙ୍କୁ ଜଣେଇବି। କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍କୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯାହା ପଦବୀ ରହିଛି 40ଟି ପଦବୀ ରହିଛି। ଓକେ, କେଉଁ କାଟାଗୋରିରେ କେତେ କ'ଣ ପଦବୀ ରହିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଆଇ ଭି ପ୍ରଡ଼କ୍ସନ୍ ପାଇଁ ଟୋଟାଲି ଉପରେ 27ଟି ପଦବୀ ରହିଛି। ୟୁଆର୍ଙ୍କ ପାଇଁ 6ଟି, ଏସ୍ସି ପାଇଁ 4ଟି, ଏସ୍ଟି ପାଇଁ 15ଟି ରହିଛି, ଓବିସିଙ୍କ ପାଇଁ 2ଟି। ବାସ୍ ଏତିକି, ଟୋଟାଲି ଉପରେ 27ଟି ପଦବୀ ରହିଛି। ଏବଂ ସେକେଣ୍ଡରେ ରହିଲା ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଆଇ ଭି ପି ଆଣ୍ଡ ୟୁ ଓ ଆଣ୍ଡ ଏମ୍ ଏ, ଏଥିପାଇଁ ଟୋଟାଲି ଉପରେ 5ଟି ପଦବୀ ରହିଛି। ୟୁଆର୍ଙ୍କ ପାଇଁ 3ଟି, ଏସ୍ସି ପାଇଁ ଗୋଟେ ଏବଂ ଏସ୍ଟି ପାଇଁ ଗୋଟେ ରହିଛି। ସେହିଭଳି ଜୁନିୟର ଇଞ୍ଜିନିୟରଙ୍କ ପାଇଁ ମେକାନିକାଲ ଟୋଟାଲି ଉପରେ 3ଟି ପଦବୀ ରହିଛି। ୟୁଆର୍ଙ୍କ ପାଇଁ 2ଟି ରହିଛି ଏବଂ ଓବିସିଙ୍କ ପାଇଁ ଗୋଟେ। ଜୁନିୟର ଇଞ୍ଜିନିୟର ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ ଟୋଟାଲି ଉପରେ 5ଟି ରହିଛି। ୟୁଆର୍ ପାଇଁ 2ଟି ଏବଂ ଏସ୍ସି ପାଇଁ ଗୋଟେ, ଏସ୍ଟି ପାଇଁ ଗୋଟେ ଏବଂ ଓବିସିଙ୍କ ପାଇଁ ଗୋଟେ ରହିଛି। ଏବଂ ହଁ, ପିଡବ୍ଲ୍ୟୁ ବିଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି। ଓକେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ନା, ଜୁନିୟର ଇଞ୍ଜିନିୟରିଂ ପ୍ରଡ଼କ୍ସନ୍ ପାଇଁ 3 ବର୍ଷ ଡିପ୍ଲୋମା କରିଥିବା ଦରକାର, ଯାହାକି କେମିକାଲରେ। ଓକେ, ନହେଲେ ଆପଣଙ୍କର ରିଫାଇନେରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟର, ନହେଲେ ବିଏସ୍ସି ମ୍ୟାଥମେଟିକ୍ସ ହେଉ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ହେଉ କରିଥିବା ଦରକାର। ଓକେ, ମିନିମମ୍ ଗୋଟେ ଏଗ୍ରିଗେଟ୍ ମାର୍କ ରଖିଥିବେ 50%, ତାହେଲେ ଆପଣ ଆବେଦନ କରିପାରିବେ। ଓବିସିଙ୍କମାନଙ୍କ ପାଇଁ 45% ମାର୍କ ଥିଲେ ଆବେଦନ କରିପାରିବେ, ବା ସେମାନେ ଏସ୍ସି ଏସ୍ଟି ହୋଇଥିଲେ 45% ରଖିଥିଲେ ଆବେଦନ କରିପାରିବେ। ତା'ପରେ ମିନିମମ୍ ଗୋଟେ ଏକ୍ସପିରିଏନ୍ସ ରହିଛି, ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ସେ ପୁଣି ଆପଣଙ୍କର ରିଲେଟେଡ଼୍ ଅପରେସନ୍ ରିଲେଟେଡ଼୍, ରୋଟେଟିଂ ସିଫ୍ଟ, ପମ୍ପ ହାଉସ୍ ହେଉ ବା ଫାୟାର୍ଡ଼ ହିଟର୍ ହେଉ, ଓକେ, ଏଇଥିରେ ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ସେହିଭଳି ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପି ଆଣ୍ଡ ୟୁ ଓ ଆଣ୍ଡ ଏମ୍ ପାଇଁ 3 ବର୍ଷ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ଓକେ, 50% ମାର୍କ ଜେନେରାଲ ଆପଣଙ୍କର ରହିଥିବା ଦରକାର। ଓବିସିଙ୍କ ପାଇଁ 45%, ଏସ୍ସି ଏସ୍ଟିଙ୍କ ପାଇଁ ସମାନ ରହିଛି। ଓକେ, ମିନିମମ୍ କ୍ୱାଲିଫିକେସନ୍ ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ସେ ପୁଣି ରିଲେଟେଡ୍ ଫିଲ୍ଡରେ, ଯେମିତି ଇଣ୍ଡଷ୍ଟ୍ରିଆଲ ବଏଲର, ଏଚ୍ଆର୍ଏସ୍ଜି, ଥର୍ମାଲ ପାୱାର ଷ୍ଟେସନ, ଓକେ, ଏଇଭଳି। ନେକ୍ସଟ ରହିଲା ଜୁନିୟର ଇଞ୍ଜିନିୟର, ଅର୍ଥାତ୍ ଆପଣଙ୍କର ମେକାନିକାଲ ଇଞ୍ଜିନିୟରଙ୍କ ପାଇଁ 3 ବର୍ଷ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର, ସମାନ ରହୁଛି 50% ମାର୍କ ଜେନେରାଲ, ଏସ୍ସି ଏସ୍ଟି ଏବଂ ଓବିସିଙ୍କମାନଙ୍କ ପାଇଁ 45% ଏଗ୍ରିଗେଟ୍ ରହିଥିବା ଦରକାର। ଓକେ, କିମ୍ବା ଆପଣ ମ୍ୟାଟ୍ରିକ୍ ସହିତ ITI ଫିଟର୍ ଟ୍ରେଡ଼୍ରେ କରିଥିବେ, ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ଓକେ, ରିଲେଟେଡ଼୍ ଫିଲ୍ଡରେ। ନେକ୍ସଟ ରହିଲା ଆପଣଙ୍କର ଇନ୍ଷ୍ଟ୍ରୁମେଣ୍ଟେସନ୍ରେ, ସେହିଭଳି ଡିପ୍ଲୋମା ଇନ୍ଷ୍ଟ୍ରୁମେଣ୍ଟେସନ୍ 3 ବର୍ଷ କରିଥିବା ଦରକାର, ତା ସହିତ ଆପଣଙ୍କର 50% ମାର୍କ ଏବଂ 45% ସମାନ କଥା ରହୁଛି, ମିନିମମ୍ ଗୋଟେ ବର୍ଷ ରହୁଛି ରିଲେଟେଡ଼୍ ଫିଲ୍ଡ। ଓକେ, ଏହାକୁ ଆପଣ କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 18ରୁ 26 ବର୍ଷ ଏବଂ ଏସ୍ସି ଏସ୍ଟି ଓବିସିମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଯାହା ରହିବା କଥା ଆପଣଙ୍କର ରହିଛି। ଓକେ, ଏଜ୍, ତାପରେ ମିନିମମ୍ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ହେବା ଦରକାର ନା, 18ରୁ 26 ବର୍ଷ, ଆର୍ ଭିତରେ ଆପଣଙ୍କର ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ସେକେଣ୍ଡ କଥା ରହିଲା, ଆପଣ ଏହାକୁ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ସିମ୍ପଲି ଆପଣଙ୍କର www.iocl.com ୱେବସାଇଟ୍କୁ ଯାଇ ସିଧାସଳଖ ସେଠି ଅନଲାଇନ୍ ଆପ୍ଲିକେସନ୍ ଥିବ, ଆପଣ ସେଇଠି ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେବ, ଅର୍ଥାତ୍ 1/8/2018 ଠାରୁ, ଅର୍ଥାତ୍ ଅଗଷ୍ଟ 1 ଠାରୁ ଆପଣଙ୍କର ଆରମ୍ଭ ହେବ, ଅଗଷ୍ଟ 21 ପର୍ଯ୍ୟନ୍ତ। ଓକେ, ଆକୁ ଭରି ସାରିବା ପରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ କପିଟି ବାହାର କରିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼୍ ଫଟୋଗ୍ରାଫ ଏବଂ ଯାହା ସପଟେ ଡକ୍ୟୁମେଣ୍ଟ ରହିଲା ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବେ। କେଉଁଠିକି ପଠାଇବେ, ଗୋଟେ ଅର୍ଡ଼ିନାରୀ ପୋଷ୍ଟରେ ପଠାଇବେ, ପହଞ୍ଚିବା ଦରକାର 30/8 ଭିତରେ ପହଞ୍ଚିବା ଦରକାର। ଦ ଆଡ଼ଭର୍ଟାଇଜର୍ ଜେନେରାଲ ପୋଷ୍ଟ ଅଫିସ ବ୍ରାକେଟରେ GPO, ପୋଷ୍ଟ ବକ୍ସ ନମ୍ବର 145, ଭୁବନେଶ୍ୱର 751001, ଏଇ ଆଡ୍ରେସ୍ରେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କପିଟି ପହଞ୍ଚିବା ଦରକାର। ବାସ୍ ଏତିକି କଥା, ଆପଣ ଏହାକୁ ଆବେଦନ କରିବା ଦରକାର। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବେ, ଗୋଟେ ନମ୍ବର ଅଛି ଯେମିତି 06722252040, ଏଇଟି ନହେଲେ ମେଲ୍ ଆଇ ଡ଼ି ଅଛି, ଦେଖିପାରୁଥିବେ ଅଫିସିଆଲ ମେଲ୍ ଆଇ ଡ଼ି, PD
rp-recruitment@indianoil.in ଏଇଠିକି ଆପଣ କଣ୍ଟାକ୍ଟ ବି କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଥାଏ ମୋତେ ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।